ମଞ୍ଚାରେ ମଣିଷ ଆବାସ ନ ମିଳିପାରୁ ମଞ୍ଚାକୁ ବାଛିଲା ମଣିଷ ମାଟି ତଳେ ପ୍ରାଚୁର୍ଯ୍ୟ ମାଟି ଉପରେ ଦୁଃଖର ପାହାଡ଼ ସୁନ୍ଦରଗଡ଼ କୋଇଡ଼ାରେ ହୃଦୟ ବିଦାରକ ଦୃଶ୍ୟ ବର୍ଷ ବର୍ଷ ଧରି ମଞ୍ଚାରେ ରହୁଛନ୍ତି କୋଇଡ଼ା ବ୍ଲକ ବସଡ଼ା ଗାଁର ଏ ବୃଦ୍ଧ ଦମ୍ପତି ଦିନରେ ଜଙ୍ଗଲ ଭିତରର ଏହି ଝାଟିମାଟି କୁଡ଼ିଆ ଆଉ ରାତି ହେଲେ ମଞ୍ଚା ହିଂସ୍ର ଜନ୍ତୁଙ୍କ ଭୟରେ ମଞ୍ଚାରେ ଦୁଇ ନାତୁଣୀଙ୍କ ସହ ରହୁଛନ୍ତି ବୃଦ୍ଧ ଦମ୍ପତି ଗମ୍ଭା ମୁଣ୍ଡା ତାଙ୍କ ସ୍ତ୍ରୀ ଘର ଜମିପଟା ଥାଇ ମଧ୍ୟ ଆବାସ ମିଳିଲାନି ସେଥିପାଇଁ ଜଙ୍ଗଲରେ ଗଛ ତଳେ ଭଙ୍ଗା କୁଡ଼ିଆଟିଏ କରି ବର୍ଷ ବର୍ଷ ଧରି ରହିଆସୁଛନ୍ତି ଗମ୍ଭା କିଛି ବର୍ଷ ପୂର୍ବେ ଅଜଣା ରୋଗରେ ପୁଅ ଚାଲିଗଲା ପୁଅ ଗଲା ପରେ ବୋହୂ ମଧ୍ୟ ଛାଡ଼ି ଚାଲିଗଲା ଅନ୍ୟ କାହାର ହାତ ଧରି ପଛରେ ଛାଡ଼ି ଯାଇଥିବା ଦୁଇ ଝିଅଙ୍କୁ ନେଇ ରହୁଛନ୍ତି ଏହି ବୃଦ୍ଧ ଦମ୍ପତି ମାନେ ଘର ନାହିଁ ଦୁଆର ନାହିଁ ହେଲେ ମନ କେମିତି ମାନେ ଉଷମ ଗଟା ମାନେ କୋଠାରେ ଚାଇ କରି ରହୁଛେ ହେଲେ ମଚା ଗୋଟେ ଉପରେ ଗଛ ଉପରେ ବନାଇଛେ ସେଠି ଶୋଇଛେ ହାତୀ ବାଲୁ ଆସିବେ ବୋଲି ମୁଇଁ ଉପରେ ରହୁଛେ ଅଜା ଆଈମାନଙ୍କ ସାଙ୍ଗେ ରହୁଛୁ ସରକାର କହିବେ ଯଦି ଅତି ଶୀଘ୍ର ଆମକୁ ଘର ଗୋଟେ ତିଆରି କରିଦିଅନ୍ତା ଆମେ ଭଲରେ ଶାନ୍ତିରେ ଆଉ ରହିପାରମୁ ଆଉ ଭଲ ପାଠ ପଢିପାରମୁ ପୁରୀ ନିମାପଡ଼ାରେ ଦେଖିବାକୁ ମିଳିଛି ଆଉ ଏକ ଅଭାବନୀୟ ଦୃଶ୍ୟ ଉହାଙ୍ଗ ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଘର ପାଲଟିଛି ଫୋନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଧଳେଶ୍ୱର ପଞ୍ଚାୟତ ଉହାଙ୍ଗ ଗାଁର ଅଭିମନ୍ୟୁ ନାୟକଙ୍କୁ ଘରଟିଏ ମିଳିଲା ନାହିଁ ଶେଷରେ ବାଧ୍ୟ ହୋଇ ଉହାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛନ୍ତି ଗାଁର ଅଭିମନ୍ୟୁ ଦୁଇ ପିଲା ଓ ସ୍ତ୍ରୀଙ୍କ ସହ 2 ବର୍ଷ ହେଲାଣି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଣ୍ଡ ଗୁଞ୍ଜିଛନ୍ତି ସେ ଫନିପଟୁ ମୁଁ ଘର ଆଜ୍ଞା ଭାଙ୍ଗି ଯାଇଛି ପୁରା ମାଟି ଲିନ ହେଇଯାଇଛି ବର୍ତ୍ତମାନ ଗୋଟେ ମେଡିକାଲରେ ଆଶ୍ରୟ ନେଇଛି ତାପରେ ପ୍ରଥମତଃ ମୁଁ ଅଭିଯୋଗ କରିବି ଆମ ସରପଞ୍ଚ ବାବୁ ଚେୟାରମ୍ୟାନ୍ ନବୀନ ବାବୁ ଆମର ଏମଏଲଏ ସମୀର ବାବୁ କିନ୍ତୁ ମୁଁ ଚାହୁଁନି ରହିବା ପାଇଁ ମୁଁ ପଦଭାର ଯୋଜନା ମିଳିଛି ମୋ ବାସଗୃହ ମୁଁ ପଳେଇବି ଘର ତ ଭାଙ୍ଗିଗଲା ଫନି ବାତିରେ ଯୋଉ ଝଡ଼ଝଞ୍ଜା ହେଇଥିଲା ଘର ଭାଙ୍ଗିଗଲା ମୋର ଦୁଇ ବଖରା ଘର ପୁରା ମାସରେ ମିଶି ଯାଇଛି ଆଉ ସେବେଠୁ ଆସିକି ଅଛି ହଁ ବହୁତ ଥର ଆସିକି ଇନକ୍ୱାରୀ ବହୁତ ପ୍ରକାର ନେଇଛନ୍ତି ତାପରେ ମୁଁ ବ୍ଲକ ବି ଯାଇ କହିଥିଲି ଆମର ସରପଞ୍ଚଙ୍କୁ ବି ଜଣେଇଛି ଆର୍ଆଇ ଆସିକି ବି ନେଇଛନ୍ତି ଡକ୍ୟୁମେଣ୍ଟ ସବୁ ଯାଇଛି କିଛି ଦେଇନାହାନ୍ତି ଆଜି ଯାକେ ସରକାରୀ ସହାୟତା କିଛି ମିଳିନି ଯେହେତୁ ଗୋଟେ ମେଡିକାଲ ସବ୍ସେଣ୍ଟର ନିଶ୍ଚିତ ଭାବେ ଇଏ ଲୋକମାନେ ସାଧାରଣ ଜନତା ବି ମଧ୍ୟ କ୍ଷତିଗ୍ରସ୍ତ ରହିବେ ତା ପାଇଁ ସର୍ଭିସେସରୁ ବଞ୍ଚିତ ରହିବେ ତେଣୁକରି ମୁଁ ନିଶ୍ଚିତ ମେଡିକାଲ ଅଫିସର କଥା ହେବି ଏ ବିଷୟରେ ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ବୁଝେଇକି କିଭଳି ଭାବରେ ତହସିଲଦାରଙ୍କୁ ମଧ୍ୟ ସହଯୋଗ ନେଇ କିଭଳି ଭାବରେ ତାଙ୍କୁ ଟେମ୍ପୋରାରୀ ଯାହା ଆକୋମୋଡେସନ ବ୍ୟବସ୍ଥା କରାଯାଇ ପାରିବ ସରକାରୀ ତଥ୍ୟ କହୁଛି 2014-15ରୁ ଏବେ ସୁଦ୍ଧା ରାଜ୍ୟରେ ମୋଟ 37 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ସରିଛି କେବଳ 2020-21 ଆର୍ଥିକ ବର୍ଷରେ 1,14,644 ପକ୍କା ଘର ନିର୍ମାଣ ହୋଇଛି 56,891 ଭୂମିହୀନ ଲୋକ ଚିହ୍ନଟ ହୋଇଛନ୍ତି ଯଦି ସରକାର 37 ଲକ୍ଷ ଘର ଦେଇଛନ୍ତି ଏମାନେ ବଞ୍ଚିତ ହେଲେ କେମିତି କାହିଁକି ମଞ୍ଚା ଉପରେ କୋଇଡ଼ାର ଗମ୍ଭାମୁଣ୍ଡା କାହିଁକି ହସ୍ପିଟାଲରେ ପରିବାର ସହ ରହୁଛନ୍ତି ପୁରୀ ନିମାପଡ଼ାର ଅଭିମନ୍ୟୁ ନାୟକ ପୁଣି କାହିଁକି ପାଖାପାଖି 14 ଲକ୍ଷ ଘର ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ଶାସକ ଦଳ ବିଜେଡି 2014 ନିର୍ବାଚନୀ ଇସ୍ତାହାରରେ ଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପ୍ରତିଶ୍ରୁତି ଫେଲ୍ ମାରିଛି ପୁଣି ସରକାରଙ୍କ ଡେଡ୍ଲାଇନ୍ ଫେଲ୍ ମାରିବନି ତ ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକଙ୍କ ସହ ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍